ରାଧେ ରାଧେ। ମୁଁ ଆଜି ଖାଇବାରେ କ'ଣ ବନେଇଥିଲି? ମୁଁ ଆଜି ବନେଇଥିଲି ମଟର ପନିର। ପ୍ରଥମେ ମଟରକୁ ଭଲ ଭାବରେ ଚୋପା ଛଡ଼େଇ ନେଇଥିଲି। ଆଉ କିଛି କ୍ୟାପ୍ସିକମ୍ କାଟି ଦେଇଥିଲି। ଆଉ ପନିରକୁ ବି ସାଇଜ୍ କରିକି କାଟି ଦେଇଥିଲି। ତାପରେ କଡ଼େଇରେ ତେଲ ଗରମ କରିକି ପନିରକୁ ଭାଜିବା ପାଇଁ ଛାଡ଼ି ଦେଇଥିଲି। ପନିରକୁ ଏପଟେ ଭାଜି ହେବା ଭିତରେ ମୁଁ ଏପଟେ ମୋର ସବୁ ମସଲା ରେଡ଼ି କରିଦେଇଥିଲି। ତାପରେ ପନିର ଠିକ୍ ଭାବରେ ଭାଜି ହେଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ତାପରେ ସେଇ କଡ଼େଇରେ କିଛି ଅଦା ରସୁଣ ପେଷ୍ଟ ଟିକେ ନେଇଥିଲି। ତାପରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ତାପରେ ଗରମ ମସଲା ବି ଟିକେ ମୁଁ ପକାଇ ଦେଇଥିଲି। ତାପରେ ମସଲା ପକାଇ ସାରିଲା ପରେ ମୁଁ ତାକୁ ଟିକେ କଷିବା ପାଇଁ ଛାଡ଼ିଦେଲି। ତାପରେ କିଛି ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ବି ଦେଇଦେଲି। ତାପରେ ମୁଁ କଞ୍ଚା ମଟର ରଖିଥିଲି, ତାକୁ ତା ସହିତ ପକାଇ ଦେଇକି ଟିକେ ସିଝିବା ପାଇଁ ଛାଡ଼ିଦେଲି। ତାପରେ ସିଏ ଟିକେ ହାଲକା ସିଝିଲା ପରେ ତାପରେ ମୁଁ କ୍ୟାପ୍ସିକମ୍ ବି ପକାଇ ଦେଇଥିଲି। ତାପରେ କ୍ୟାପ୍ସିକମ୍ ଭାଜି ସାରିଲା ପରେ ତାକୁ ବି ଠିକ୍ରେ ଟିକେ କଷିଦେଲି ସିଝିବା ପାଇଁ। ତାପରେ ସିଏ ହାଲକା ସିଝି ସାରିଲା ପରେ ମୁଁ ଏପଟେ କାଜୁ ପେଷ୍ଟ କରିକି ରଖିଥିଲି, ତାକୁ ବି ତା ଦେହରେ ଦେଇକି କଷିଦେଲି। ତାପରେ ସିଏ ଟିକେ ହେଇଗଲା ପରେ ଟିକେ ଟମାଟୋ କେଚପ୍ ଦେଇଦେଲି। ଆଉ ତାପରେ ଭାଜିକି ରଖିଥିବା ପନିରକୁ ତା ଦେହରେ ପକାଇ ଦେଇଥିଲି। ଆଉ ଏଇଠି ମୋର ହେଇଯାଇଥିଲା ମଟର ପନିର। ଆଉ ଏମିତି ବି ଆପଣମାନେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୋର ତ ଏଇଠି ରେଡ଼ି ହେଇଯାଇଥିଲା ମଟର ପନିର।